ଏଲ୍ଏମ୍ଏମ୍ କ୍ଲାସ୍ ଫର୍ ଓଡ଼ିଆ ହାଇସ୍କୁଲ ଷ୍ଟୁଡେଣ୍ଟର ଆଜିର ଅଧିବେଶନକୁ ସ୍ୱାଗତ ତେବେ ଆଜିର ଅଧିବେଶନରେ ଆମେ ଏକରୁ ଶହେ ଅନେଶତ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟର କୌଶଳ ବିଷୟରେ ଆମେ ଆଲୋଚନା କରିବା ତେବେ ଆଜିର ସେସନଟିକୁ ଆମେ ତିନି ଭାଗରେ ବିଭକ୍ତ କରିବା ଏକରୁ ନଅ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ତ ଆମେ ଜାଣିଛେ ପ୍ରଥମେ ଏଗାରରୁ ଅନେଶତ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଏବଂ ପରେ শে একে দশ পৰ্যন্ত সংখ্যাৰ বৰ্গ নিৰ্ণয় কৰিবা শে এঘাৰু শে অনত পৰ্যন্ত সংখ্যাৰ বৰ্গ নিৰ্ণয়ৰ কৌশলটি জানিবা তে আমি জাঙি কোনো এক সংখ্যা কুই সংখ্য দুই থৰ গুণিলে তাৰ বৰ্গ নিৰ্ণয় কৰা যায় যা কি আমাক দুই ৰূ দে মিনিট পৰ্যন্ত সময় লাগি থাকে কিন্তু আজি সট টেকনিক জািলে আমি গণিতক ডৰবানি আমি নিশ্চিত ভাৱে গণিতক ডৰাই পাৰিবা তেব চাল ଆରମ୍ଭ କରିବା ଆଜିର ଭିଡ଼ିଓ ତେବେ ଆଜିର ପ୍ରଥମ ମ୍ୟାଥ ଏବଂ ଯେଉଁଥିରେ କି ଆମେ ଏଗାରରୁ ଅନେଶତ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟର କୌଶଳ ଜାଣିବା ତେବେ ଆମକୁ ଚଉଦର ବର୍ଗ ନିର୍ଣ୍ଣୟ କରିବାକୁ ଦିଆଯାଇଛି ମନେକର ଆମକୁ ଚଉଦର ବର୍ଗ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ତେଣୁ ଏହାର କୌଶଳଟି ହେଲା ପ୍ରଥମେ ଏକକ ସଂଖ୍ୟାରେ ଯେଉଁ ସଂଖ୍ୟାଟି ରହିଛି ଅଙ୍କଟି ରହିଛି ତାର ବର୍ଗ ନିର୍ଣ୍ଣୟ କର ଏକକ ସ୍ଥାନରେ ରହିଛି ଚାରି ଏବଂ ତାର ବର୍ଗ ନିର୍ଣ୍ଣୟ କରିଦିଅ ଚାରିକୁ ଚାରିରେ ମଲ୍ଟିପ୍ଲାଏ କଲେ ଷୋହଳ ଏକକ ଦଶକ ସ୍ଥାନରେ ରହିଛି ଏକ ତେଣୁ ଦଶକ ସ୍ଥାନୀୟ ଅଙ୍କର ବର୍ଗ ନିର୍ଣ୍ଣୟ କରିଦିଅ ଏବଂ ଏକ ରହିଛି ଏବଂ ଏକର ବର୍ଗ ହେଲା ଏକ ନିର୍ଦ୍ଧାଂଶ ଲକ୍ଷ୍ୟ କର ପ୍ରଥମେ ଆମେ ଏକକ ସ୍ଥାନରେ ଯେଉଁ ଅଙ୍କଟି ରହିଛି ତା'ର ବର୍ଗ ନିର୍ଣ୍ଣୟ କରିବା ଏବଂ ପରେ ଦଶକ ସ୍ଥାନରେ ଯେଉଁ ଅଙ୍କଟି ରହିଛି ତା'ର ବର୍ଗ ନିର୍ଣ୍ଣୟ କରିବା ଏବଂ ଚାରିର ବର୍ଗ ଷୋହଳ ଏକର ବର୍ଗ ଏକ ତାପରେ ଏକକ ଏବଂ ଦଶକ ସ୍ଥାନରେ ଯେଉଁ ଦୁଇଟି ଅଙ୍କ ରହିଛି ତାକୁ ମଲ୍ଟିପ୍ଲାଏ କରିବା ସୋ ଚାରିକେ ଚାରି ଦୁଇ ତାର ଦୁଇ ଗୁଣ କରିଦେବା ଆଠ ଏବଂ ଗୋଟିଏ ଅଙ୍କ ଛାଡ଼ି ଆମେ ତାକୁ ଲେଖିବା ଗୋଟିଏ ଅଙ୍କ ଛାଡ଼ି ଆମେ ତାକୁ ଲେଖିବା ତାହେଲେ ହେଲା ଛଅ ଆଠ ଏକ ନଅ ଏ ହେଲା ଏକ ଶହେ ଛୟାନବେ যোনটাকি আমাৰ শহে চৌদৰ বৰ্গ ইজ ইয়ৰ ওৱান নাইণ্টি চিক্স দেন চে লক্ষ্য কৰ আইডিয়া আছিল যৰমচে বুজি পাৰিব সতাইছৰ বৰ্গ এনে এক ইষ্ট্ৰেচন নবা দেট ই সতাইছৰ বৰ্গ আমি নিৰ্ণয় কৰিবা তাৰপিছত সাতকু দুই থৰ মল্ট কৰি দাব চ' ছেভেন চেভেন যায় ইয়ৰ ফৰ্টি নাইন দেন ইয়ৰ টু টু ৰ স্কেয়াৰ নিৰ্ণয় কৰিব টু ৰ স্কেয়াৰ ফ'ৰ দেন আমি টু এভেন কু মল্টিপ্লাই কৰিব ट एवं टू एंड सेवेन, टू सेवेन जा फोर्टीन, फोर्टीन इंटु टू ट्वेंटी एट गोटे घर छाड़ी गाड़ीदे गोटे घर छाड़ी ट्वेंटी एट लिखा इट इज योर नाइन इट इज योर सेभेन ट्वेंटी नाइन सो इज इक्वाल टू योर सेभेन ट्वेंटी नाइन ट्वेंटी सेवेन इज इक्वाल टू योर सेभेन ट्वेंटी नाइन दे गोटे एग्जाम्पल को जब देट इज यू सी

ইট ই'ৰ চৌৰাশী গোটেই স্থান ছাডিকি আমি লেখি দে চৌৰাশী আৰু দুটা কোনো এড কৰি দলে ইট ইজ য়ৰ ছিক্স ফ'ৰ থ্ৰী চেভেন ইট ইজৰ চেভেন এণ্ড ইট ইজ য়ৰ ফাইভ ইজ ইকুৱা টু ইয়ৰ ফাইভ ডবল চেভেন চিক্স ইট ইজ দফ চেভেণ্টি চিক্স দেন স্কেয়াৰ অফ নাইণ্টি নাইন কুচি স্কুৱাৰ অফ নাইণ্টি নাইন একক স্থানৰ অংকু দুই থৰ মল্টিপ্লাই কৰা ন নূ একাশী আৰু দশকস্থানৰ অংকু দুই থৰ মল্টিপ্লাই কৰিব নূ একাশী ধ্যাংশ লক্ষ্য কৰক দশক স্থানে যোন দুইটি ভেলু ৰ মল্টিপ্লাই কৰি দূ একাশী একাশী দুণে একাশী দুমৰ ৰিক্স টু গোটেই প্লেছ ঠাডিকি আমি লেখিদে একাশী দুণে ইট ইজ য়ৰ যদি দুইটাক এড কৰি দা ৱান জিৰ' ইট ইজ য়ৰ এইট ইট ইজৰ নাই ନାଇନ୍ ଏଇଟ୍ ଜିରୋ ୱାନ୍ ଏଇଟା ହେଉଛି ତୁମ ଉତ୍ତର ତେଣୁ ଆଜି ଆମେ ବର୍ତ୍ତମାନ ଆମେ ଜାଣିଲେ ଯେ ଏଗାରରୁ ଅନେଶତ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର କୌଶଳ ତେବେ ଏହାକୁ ଆଉ ଟିକିଏ ରିକେପ୍ କରିଦେବା ମନେ ରଖିବା ପାଇଁ ଏବେ ପ୍ରଥମ ସୋପାନଟି ହେଲା ଏକକ ସ୍ଥାନରେ ଯେଉଁ ଅଙ୍କଟି ରହିଛି ତା'ର ବର୍ଗ ନିର୍ଣ୍ଣୟ କରିବା ତାକୁ ଲେଖିବା ଦଶକ ସ୍ଥାନରେ ଯେଉଁ ଅଙ୍କଟି ରହିଛି ତା'ର ବର୍ଗ ନିର୍ଣ୍ଣୟ କରିବା ଏବଂ ତାକୁ ଲେଖିବା ଏବଂ ପରେ ଏକକ ଦଶକ ଯେଉଁ ଦୁଇଟି ଅଙ୍କ ରହିଛି ସେଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କରିବା ଏବଂ ତାକୁ ଦୁଇରେ ମଲ୍ଟିପ୍ଲାଏ କରିବା ଦୁଇରେ ମଲ୍ଟିପ୍ଲାଏ କଲାପରେ ଯେଉଁ ରେଜଲ୍ଟ ଆସିଲା ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଆମେ ତାକୁ ଲେଖିବା ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଆମେ ତାକୁ ଲେଖିଲେ ଏବଂ ତା'ର ବର୍ତ୍ତମାନ ଆମେ ଶହେରୁ ଶହେ ଦଶ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟର କୌଶଳ ଜାଣିବା ଯଦି ତୁମେ ଏଇ ମାତ୍ର ଏକ ସେକେଣ୍ଡରୁ ଦୁଇ ସେକେଣ୍ଡ ଭିତରେ ସମୟ ଲାଗିବ ତୁମେ ନିଶ୍ଚିତ ଭାବରେ ଏହାର ସମାଧାନ କରିପାରିବ ମାନିନ ସଂଖ୍ୟାଟି ହେଉଛି ଶହେ ଦୁଇର ବର୍ଗ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଧ୍ୟାନ ସେ ଲକ୍ଷ୍ୟ କର ଗୋଟିଏ ଇଲୁଷ୍ଟ୍ରେସନ୍ ସଫିସିଏଣ୍ଟ ବୁଝିବା ପାଇଁ ପ୍ରଥମେ ଆମେ ଟୋଟାଲ୍ ସଂଖ୍ୟାଟିକୁ ଲେଖିଦେଲେ ତୁମ ଟୋଟାଲ୍ ସଂଖ୍ୟାଟି ମନେକର ହେଲା ଶହେ ଦୁଇ ପ୍ଲସ୍ ସେଇଥିରେ ୟୁନିଟ୍ ପ୍ଲେସ୍ରେ ଯାହା ରହିଛି ସେହାକୁ ଆଡ଼୍ କରିବ ୟୁନିଟ୍ ପ୍ଲେସ୍ରେ ରହିଛି କେତେ ଦୁଇ ରହିଛି ତେଣୁ ଶହେ ଦୁଇରେ ଆମେ ଦୁଇ ଆଡ଼୍ କରିଦେଲେ ତାହେଲେ ତୁମର ଭ୍ୟାଲ୍ୟୁଟି ହେଲା ଶହେ ଚାରି ଏବଂ ଏକକ ସ୍ଥାନରେ ଯେଉଁ ସଂଖ୍ୟା ରହିଛି ତା'ର ବର୍ଗ ନିର୍ଣ୍ଣୟ କରିଦିଅ ଦୁଇର ବର୍ଗ ହେଉଛି ଚାରି ତେଣୁ ଜିରୋ ଫୋର୍ ତେଣୁ ଏହାର ସ୍କୋୟାର ଭ୍ୟାଲ୍ୟୁ ହେଲା ଜିରୋ ଫୋର୍ ଆଉଥରେ କହିଦେଉଛି ମେକାନିଜିମ୍ଟିଏ ପ୍ରଥମେ ତୁମେ ସଂଖ୍ୟାଟି ଲେଖିବ ଏବଂ ସଂଖ୍ୟାଟିରେ ତା'ର ইউনিট প্লেচ্ৰ যেতিকি ৰুনিট প্লেচৰ নম্বৰক এড কৰিব এড কলা যোন ভেলুটি আছিল সেই তুমি ইউনিট প্লেচৰ স্কুৱাৰ কু ডাণ সেইট্ৰ লিখিদব চ' ওৱান জিৰ' ফ'ৰ জিৰ' ফ'ৰ মনে কৰা যাব আমাক শহে তিনৰ বৰ্গ নিৰ্ণয় কৰিব পাৰিব তুমি আমি লিখিছোঁ শহে তিনি প্লছ তিনি ইজু ইয়ৰ ওৱান জিৰ' ছিক্স দেন ইউনিট প্লেচ ৰ স্কেয়াৰ ইউনিট প্লেচ্ৰ তিনি ৰ তিনৰ স্কেয়াৰ হ'ল নাইন তেণু আমাক দুইটা অংক নাবাপাই পাৰিব জিৰ' নাইন লিখিব পাৰিব বহুত সহজ শীঘ্ৰ অলপ সময় ভিতৰত এককেণ্ড ভিতৰত এই কাম হৈ পাৰিব মানিনিও আমাক শহে ছৰ্ণয়াৰপাই পাৰিব চ' ইজৰ ওৱান জিৰ' ছিক্স প্লছ ছিক্স ইটি ইভ দে চিক্সৰ স্কেয়াৰ ইট ইজৰ থাৰ্টি চিক্স চ' ৱান ৱান টু থাৰ্টি চিক্স মানিনিও আমাক শহে আঠৰ বৰ্গ নিৰ্ণয় কৰিব পাৰিব ଏଇଟ୍ ଇଜ୍ ୟୋର୍ ୱାନ୍ ଜିରୋ ଏଇଟ୍ ପ୍ଲସ୍ ଏଇଟ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ୱାନ୍ ସିକ୍ସ ଦେନ୍ ଏଇଟ୍ ସ୍କ୍ୱାର୍ ସିକ୍ସଟି ଫୋର୍ ଇଏ ହେଉଛି ଟେକ୍ନିକ୍ ଯଦି ଏ ଟେକ୍ନିକ୍ ତୁମେ ଜାଣିବ ନିଶ୍ଚିତ ଭାବରେ ତୁମେ ଗଣିତର ବହୁ ସମସ୍ୟାର ସମାଧାନ ଖୁବ୍ ସହଜରେ ମଧ୍ୟ କରିପାରିବ ଆମକୁ ଶହେ ନଅର ବର୍ଗ ନିର୍ଣ୍ଣୟ କରିବା ପାଇଁ ଅଛି ଧ୍ୟାନସେ ଲକ୍ଷ୍ୟ କର ଶହେ ନଅ ସେଇଥିରେ ଆମେ ନାଇନ୍ ଆଡ଼୍ କରିଦେଲେ ଏଟ୍ ଇଜ୍ ୟୋର୍ ୱାନ୍ ୱାନ୍ ଏଇଟ୍ ଦେନ୍ ନାଇନ୍ ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ୟର୍ ଏଇଟି ୱାନ୍ ସୋ ଟୋଟାଲ୍ର ସ୍କୋୟାର ଆସିଲା ୱାନ୍ ୱାନ୍ ଏଇଟ୍ ଏଇଟ୍ ୱାନ୍ ଶହେ ଏଗାରରୁ ଶହେ ଅନେଶତ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟର କୌଶଳ ଜାଣିବା ତେବେ ମାନନୀୟ ସଂଖ୍ୟାଟି ହେଲା ୱାନ୍ ୱାନ୍ ୱାନ୍ର ବର୍ଗ ଆମେ ନିର୍ଣ୍ଣୟ କରିବା ୱାନ୍ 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 ସ୍କ୍ୱାର ସେଇଠି ଆମେ କ'ଣ କରିବା ଟୋଟାଲ୍ ସଂଖ୍ୟାଟିକୁ ଲେଖିଦେଲେ ୱାନ୍ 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 ପ୍ଲସ୍ ଏହା ଶହେରୁ କେତେ ଅଧିକ ଶହେ ଏଗାର ଶହେରୁ ଏଗାର ଅଧିକ ତେଣୁ ଆମେ ତାକୁ ଲେଖିଦେଲେ ତେଣୁ ଏ ଦୁଇଟାର ଯୋଗଫଳ ହେଲା ୱାନ୍ ଟୁ ଟୁ ଚାନ୍ସ ଲେଖିଦିଅ ୱାନ୍ ଟୁ ଟୁ ତେବେ ଯେତିକି ଆମେ ଆଡ଼୍ କଲେ ସେହି ସଂଖ୍ୟାରେ ତା'ର ବର୍ଗ କେତେ ତେଣୁ ଆମେ ଜାଣିଛେ ଏଗାରର ବର୍ଗ ହେଉଛି ଶହେ ଏକୋଇଶ ଆମକୁ ଏହା ମନେ ରଖିବା ପାଇଁ କୁହାଯାଇଛି ଯେ ଏକରୁ ଆମେ ତିରିଶ ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମନେ ରଖିବା ତେଣୁ ଶହେ ଏକୋଇଶ ଏଇଥିରେ ଆମେ ଆଡ଼୍ କରିଦେଲେ ଶହେ ଏକୋଇଶ ଗୋଟିଏ ସ୍ଥାନ ୟୁନିଟ୍ ପ୍ଲେସ୍ ପାଖରୁ ଆମେ ତା'ର ଆଡ଼୍ ଆରମ୍ଭ କରିବା ଏବଂ ଏଡ଼୍ କରିଦେଲେ ଇଟିଜ୍ ୟୋର ୱାନ୍ ଟୁ ଥ୍ରୀ ଟୁ ୱାନ୍ ହେନ୍ସ ୱାନ୍ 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 ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ଟୁ ଥ୍ରୀ ଟୁ ୱାନ୍ ୱାନ୍ ଟୁ ଥ୍ରୀ ଟୁ ୱାନ୍ ଏବଂ ଆଉ ଗୋଟେ ଇଲୁଷ୍ଟେସନକୁ ଯିବା ଲେଟ ତୁମର ସଂଖ୍ୟାଟି ହେଉଛି ଶହେ ତେର ଶହେ ତେରର ବର୍ଗ ତୁମେ ନିର୍ଣ୍ଣୟ କରିବ ତେଣୁ ଶହେ ତେର ମୂଳ ସଂଖ୍ୟା ଆମେ ଲେଖିଦେଲେ ଶହେରୁ ତେର ଅଧିକ ସେଥିରେ ଆଡ଼୍ କରିଦେଲେ ଏଟି ଇଅର ୱାନ୍ ଟୁ ସିକ୍ସ

ଦେନ୍ ଆମକୁ ୱାନ୍ ୱାନ୍ ଏଇଟ୍ର ବର୍ଗ ନିର୍ଣ୍ଣୟ କରିବାକୁ ଅଛି ସୋ ୱାନ୍ ୱାନ୍ ଏଇଟ୍ର ସ୍କୋୟାର ଯଦି ଆମେ ନିର୍ଣ୍ଣୟ କରିବା ଏଟି ୟୋର୍ ୱାନ୍ ୱାନ୍ ଏଇଟ୍ ପ୍ଲସ୍ ଏହା ଶହେରୁ ଯେତେ ଅଧିକ ସେଇଟାକୁ ଆମେ ଆଡ଼୍ କରିବା ଏଟ୍ ଇଜ୍ ୟୋର ସିକ୍ସ ଇଟ୍ ଇଜ୍ ୟୋର ଥ୍ରୀ ଇଟ୍ ଇଜ୍ ୟୋର୍ ୱାନ୍ ୱାନ୍ ଥ୍ରୀ ସିକ୍ସ ଏବଂ ଏଇଟିନ୍ର ସ୍କ୍ୱାର ଯେତିକି ଆମେ ଏଇଟିନ୍ର ଥ୍ରୀ ଟୁ ଫୋର୍ ପ୍ରଥମ ଷ୍ଟେପ୍ ପ୍ରଥମ ମେଥଡ଼୍ରେ মধ্যম ইয়াৰ এইটিনৰ স্কেয়াৰ নিৰ্ণয় কৰি পাৰিবা দেন এটি য'ৰ টু নাই থ্ৰী ওন্স দ স্কুৱাৰ অফ ৱান ৱান এইট ইজ ইকুৱা টু ৱান থ্ৰী নাইন টু ফ'ৰ